ପୋଇ ପତ୍ର ବରା କରିବା। ସେଥିପାଇଁ କ'ଣ କଲି ନା ଛାତ ଉପରେ ଯାଇ ପୋଇ ପତ୍ର ସବୁ ତୋଳି କରି ଆଣିଲି। ଆଣିକରି ତାକୁ ଭଲ ଭାବରେ କାଟି କରି ରଖିଲି। ଚାଉଳ ମଧ୍ୟ କିଛି ଭିଜେଇଥିଲି, ତାକୁ ଭଲ ଭାବରେ ଧୁଆ ଧୋଇ କରି ଗ୍ରାଇଣ୍ଡର ଜାରରେ ତାକୁ ରଖିଲି। ଚାଉଳରେ ଦେବା ପାଇଁ ରସୁଣ, ଅଦା, କଞ୍ଚା ଲଙ୍କା, ଲୁଣ, ହଳଦୀ, ତା ସାଙ୍ଗରେ ଲଙ୍କା ଗୁଣ୍ଡ ସବୁକିଛି ଦେଇ ଗ୍ରାଇଣ୍ଡରରେ ଚାଉଳଟାକୁ ଭଲ ଭାବରେ ପେଷ୍ଟ କରି କାଢ଼ିଲି। ପେଷ୍ଟଟାକୁ କାଢ଼ିଲା ପରେ କାଟି ରଖିଥିବା ପୋଇ ପତ୍ରରେ ସେଗୁଡ଼ାକୁ ଢାଳି କରି ଭଲ ଭାବରେ ଗୋଳେଇ କରି ମିନିମମ୍ ଗୋଟେ ଅଧଘଣ୍ଟାଏ ଛାଡ଼ିଦେଲି। ଅଧଘଣ୍ଟାଏ ପରେ ସେ ଭଲ ଭାବରେ ଭିଜି ଯାଇଥିଲା। ଚାଉଳ ସାଙ୍ଗରେ ପୋଇପତ୍ର ନରମ ବି ମଧ୍ୟ ହେଇଯାଇଥିଲା। ତାପରେ କ'ଣ କଲି ନା ଗ୍ୟାସରେ ତାୱା ବସେଇଲି, ସେଥିରେ ତେଲ ଦେଲି। ତେଲ ତାତିଲା ପରେ ପୋଇପତ୍ରକୁ ଗୋଲାକାର ଆକୃତି କରି ତାୱାରେ ସବୁ ସଜେଇକି ଗୋଟିକ ପରେ ଗୋଟିଏ ରଖିଲି। ମିନିଟ୍ ପରେ ତାକୁ ସବୁ ଏପଟ ସେପଟ କରି ଭଲ ଭାବରେ ଭାଜିଲି। କିନ୍ତୁ ପୋଇପତ୍ର ଭଜା କେଡ଼େ ସୁନ୍ଦର ହେଇଛି। ତାକୁ ଡାଲି ସାଙ୍ଗରେ ଭଜା କରି ଗରମ ଭାତରେ ଖାଇପାରିବେ, ଖାଲି ମଧ୍ୟ ସ୍ନାକ୍ସ ଟାଇପ୍ରେ ଖାଇପାରିବେ। ଭାରି